विशिष्ट कथाकार उत्कल साहित्य समाज पूर्वतन सभापति श्रीयुत तरुण कुमार साहू महोदय आम मंडल उपस्थित अच्छा प्रवीण भाषा तत्वविद अभिधान जड़े अतीत सनातन कवि कार्तिक दावोदेव और प्रिय बंधु डॉक्टर प्रफुल्ल कुमार प्रसाद महोदय से घनिष्ठ अंतर बंधु परिणत कर पहुँच गले विशिष्ट कवि स्वाभिमान दीप्त हृदय जड़े मुक्त चिंतक डॉक्टर सनत कुमार पटनायक एवं चलती समय विशिष्ट कथाकार सुखिंदर इंजीनियर पृथ्वी इंजीनियर विशिष्ट कथाकार उपस्थित ज्ञानी मंडल निरीक्षण कर समाज को संस्कृति को साहित्य को निरीक्षण कर धुरीण समालोचक भाषा प्रिय डॉक्टर महोदय अम गण अच्छा धुरीण समालोचक बाबा डॉक्टर रजतजयन पट्टनायक महोदय जड़े अवसर प्राप्त उच्च पदाधिकारी ओडिशा सरकार ओडिशा पब्लिक सर्विस कमिशन पूर्वतन सचिव श्रीयुत अशोक कुमार दास महोदय डॉक्टर भागवत शुक्ल अच्छा विशिष्ट गायिका पुरी डॉक्टर स्वराज महोदय डॉक्टर सुदर्शन पट्टनायक प्रोफेसर रवींद्र कुमार मिश्र कवि हनुमत प्रमुख बहुत विशिष्ट व्यक्ति आज मोर आशीर्वाद दवाई मोर अधिकार अच्छे जानना तथापि विंश शताब्दी की कटे 63 वर्ष विंश शताब्दी अर्थात 23 वर्ष एकविंश शताब्दी किंतु 23 वर्ष कटे विंश शताब्दी स्वायत्ता पूर्व परवर्ती अनेक बंधु अच्छा विंश शताब्दी कटे बंधुगण कौन बर्तमान सारा पृथ्वी तो संकट पर संकट केवल संकट आम देश से संकट सीमा आम राज्य भी से संकट ठीक स्वाधीनता संधि मुहूर्त भारतवर्ष जो गणतांत्रिक समाजवाद प्रतिष्ठा लाभ कला मोर कहीं मन से गणतंत्र कुआड़ गला समाजवाद कुआड़ गला गोटाए व्यक्तिवाद भीतर समग्र देश और राज्य जमी आच्छन्न होगला एवं बहु संकट कथा गला विंश शताब्दी दुईटा विश्वयुद्ध गला तांगे आम केते युद्ध गला संपर्क स्थापित होने मनुष्य सहित मनुष्य देश जहाँ किसी कहुच्छे केवल वाणी वक्तृता कहुच्छे
এই সংকটକୁ ଦୂର କରିବା ପାଇଁ ହେଲେ କେବଳ ଗୋଟେ ଭୂମିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ସାହିତ୍ୟ। এই କଥା ଆମ ସାହିତ୍ୟିକମାନେ କେତେ ଦୂର ବୁଝିଲେ ବିଂଶ ଶତାବ୍ଦୀରେ ଏବଂ ଏକବିଂଶ ଶତାବ୍ଦୀରେ କେତେ ବୁଝୁଛନ୍ତି ମୁଁ ଜାଣିନାହିଁ, ପଢ଼ିପାରି ନାହିଁ। ଯେତିକି ଯେତିକି ମୁଁ ଅନୁସରଣ କରେ ସେତିକି ମୋ ଭିତରେ ନୈରାଶ୍ୟ ସୃଷ୍ଟି ହୁଏ। ବିଂଶ ଶତାବ୍ଦୀରେ କେତେ କେତେ ସଂକଟ ଘଟିଗଲା, କିନ୍ତୁ ସାହିତ୍ୟ ଭିତରକୁ ଆସିଲା ନାହିଁ। 1952 ମସିହାରେ ଜଗତୀକରଣ ସବୁ ପଦାର୍ଥୀକରଣ ହେଇଗଲା। ନାରୀ ଆଜି ଯେଉଁମାନେ ସ୍ୱାଧୀନତା ଦାବି କରୁଥିଲେ ପଦାର୍ଥ ହେଇଗଲା, ସମସ୍ତେ ହେଲା ପଦାର୍ଥ। ଓ ଶିକ୍ଷା ବିଦ୍ୟା ତା ଉପରେ 1951 ମସିହାରୁ ଚଳକ ପରୀକ୍ଷା ଆରମ୍ଭ କଲା, ତାହା ଏବେ ସବୁ ପ୍ରସାରିତ ହେଇଗଲା। ଏସବୁକୁ ବାଟକୁ ଆଣିବ କିଏ? ଏକବିଂଶ ଶତାବ୍ଦୀରେ ଆସିଲା, ସେତେବେଳେ ମୋ ମନେ ଅଛି, ଆପଣ ବହୁତ ମନେ ଥିବ। ବହୁତ ଜାଗାରେ ସଭା ହେଇଛି, ସ୍ୱାଗତ ବାରମ୍ବାର ଘଟିଛି, ନଟକୁ ଜାଣିଛନ୍ତି। କେତେ କେତେ ଲୋକ ନୂଆ ଯୁଗ ଆସିଗଲା, ଆଇଲା କି ଆସିଲା। ଏବେ ଗୋଟେ ସମ୍ବାଦ ବାହାରିଲା, ସଂକ୍ଷେପରେ ସେ ରାଜଧାନୀ ଭିକାରୀ ମୁକ୍ତ ହୋଇଗଲା। ପଢିଛୁ? ଭିକାରୀ ମୁକ୍ତ, ଭାରି ଭଲ ଲାଗିଲା। ଭିକାରୀ ମୁକ୍ତ ହେଇଗଲା, ସତରେ ଭିକାରୀ ମୁକ୍ତ ହୋଇଗଲା। ଯଦି ରାଜଧାନୀ ଭିକାରୀ ମୁକ୍ତ ହେଇଗଲା, ଏ କଟକ ବା ଯେତେ ସହର ଓଡ଼ିଶାରେ ସବୁ ଭିକାରୀ ମୁକ୍ତ ହେଇଗଲା, ଗାଁ ଗଲେ ନା, ଭିକାରୀ ସଂଖ୍ୟାଟା ବଢ଼େଇ ବଢ଼ି ଚାଲିଛି। ରାଜଧାନୀ ଗଲେ ଦେଖେ ଅନୁଭବ କରେ, ଭିକାରୀ ଦଳ କେତେ କେତେ ବସିକି ଷ୍ଟ୍ରାଇକ୍ କରୁଛନ୍ତି, ଦିଅ ସେ ମାଷ୍ଟର ହୁଅନ୍ତୁ, ଅଧ୍ୟାପକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ଦିଅ। କେତେ କେତେ ବଡ଼ ବଡ଼ ପଦବୀଧାରୀ ସେଠି ଭିକାରୀ, ଯେଉଁ ଶିଳ୍ପପତି ଥଳି ଧରିକି ଆସୁଛନ୍ତି ଓଡ଼ିଶାକୁ କିଣିବା ପାଇଁ ସେଠି ଭିକାରୀ, ଯେଉଁମାନେ ଭୋଟ ଭିକାରୀ, ସବୁଠାରୁ ବଡ଼ ଭିକାରୀ ହେଲା ଭୋଟ ଭିକାରୀ। ଭିକାରୀ ଗଲେ ନା ଭିକାରୀ ବଢୁଛି। ଏଇ କଥାକୁ ଆଣିବ କିଏ? ସାହିତ୍ୟ। ଏକବିଂଶ ଶତାବ୍ଦୀ 23 ବର୍ଷ ବିତିଗଲା। ଗୋଟେ ମୁଣ୍ଡ ଫୁଟୁଥିବା ଲୋକ ଆମ ଭିତରେ ଅଛନ୍ତି, ଏ ଗୋଟେ ନଟବର ସମ୍ପତ୍ତି। ତାଙ୍କ ଲେଖା ଯେଉଁମାନେ ପଢ଼ିଥିଲେ, ଗୋଟେ ବାବାଜୀ ପଟ୍ଟନାୟକ ରଙ୍ଗଲେଖା ଯେଉଁମାନେ ପଢ଼ିଥିଲେ, ଗୋଟେ ପ୍ରଫୁଲ୍ଲ ତ୍ରିପାଠୀ ଭାଷା ବିଜ୍ଞ ଲେଖୁଥିଲେ ଯେଉଁମାନେ, ସେମାନେ ମୁଣ୍ଡ ପିଟନ୍ତି। କାହିଁକି? କ'ଣ ହେଲା କି? କାହିଁକି ନା ସେଇ ଗୋଟିଏ ସମ୍ପତ୍ତି ଲେଖକମାନେ, ସେ ତରୁଣମାନେ ଆଉ ଲେଖୁନାହାନ୍ତି। ତରୁଣ ଯେଉଁମାନେ ଶିକ୍ଷିତ ତରୁଣ ଆଉ ନାହାନ୍ତି ସାହିତ୍ୟ ଭିତରେ, ଉପଲବ୍ଧି କଲେ ସେମାନେ ବାଟପଣା ହେଇ ରାଜନୀତି ପଛରେ ଓହ୍ଲେଇଲେ, କ'ଣ ପାଇବେ, ବଞ୍ଚିବେ, କିଏ ଆସିଲେ। ଦେଖନ୍ତୁ, ମୁଁ ସେତେବେଳେ ଦେଖିଥିଲି ପ୍ରକାଶକମାନେ 5,000, 3,000, 2,000 ବହି ଛାପୁଥିଲେ। ଏବେ କେତେ ଛାପୁଛନ୍ତି? ସାହିତ୍ୟ ଖୁବ୍ ଆସୁଛି। ଏବେ ତ ଲେଖକମାନେ ନିଜେ ଛାପିଲେଣି 100, 250, ଆମେ ଦେଖୁଛୁ। ଛପା ପାଠକ ନାହାନ୍ତି। ଗୋଟିଏ ସାହିତ୍ୟ, ଗୋଟେ ସେ ପ୍ରେମ, ଆଉ କିଛି ନାହିଁ। ମୁଁ ମାନୁଛି ପ୍ରେମଟା ସର୍ବଶ୍ରେଷ୍ଠ ସମ୍ପତ୍ତି ମଣିଷ, କିନ୍ତୁ ସେ ପ୍ରେମ କରି ଦେହକୁ ନେଇ ପ୍ରେମ, ଭୋଗ ବିଳାସକୁ ନେଇ ପ୍ରେମ। ଯୋଉ ଉପନ୍ୟାସ ଲେଖା ହଉଛି, ମୁଁ ତ ଆଶ୍ଚର୍ଯ୍ୟ ହଉଛି ଯେ ଆମ ଭାରତ ବର୍ଷର ଗ୍ରାମୀଣର ମହାଭାରତ ହଉ, ରାମାୟଣ ହଉ, ବେଦବେଦାନ ପଢ଼ିଛନ୍ତି କେତେ ଜଣ? ଯଦି ପଢ଼ିଛନ୍ତି ବିକୃତ କରି ଲେଖୁଛନ୍ତି କେମିତି? ଅର୍ଥାତ୍ ପଢ଼ିନାହାନ୍ତି, ଯାହା ମନକୁ ଆଉ ତାକୁ ଲେଖୁଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଉଛି। ତାହେଲେ ଦିଗ୍ଦର୍ଶନଙ୍କ ସାହିତ୍ୟ କେବଳ ବିବେକ ବାଣୀ, ଯେତେବେଳେ ମହାଦେବଟା ବିବେକ ନଷ୍ଟ ହେଇଯାଉଛି, ଗୋଟେ ସୁନାବେଦ ପଛରେ ଗୋଡ଼ିବାରେ ସମସ୍ତେ ଲାଗିଛନ୍ତି। ଭଦ୍ରକୁ ସୁନା ମିଳିବ ନୁହଁ କି ସୁନା ନୁହଁ, ଗୋଟେ ତାମସିକ ଶକ୍ତି, ଗୋଟେ ରାକ୍ଷସ ଶକ୍ତି ପ୍ରବଳ ମଣିଷ ପଡ଼ି ଯାଉଛି। ସେତେବେଳେ କିଏ ବାଟ ଦେଖେଇବ? ସାହିତ୍ୟ ଦେଖେଇବ। କେବଳ ସାହିତ୍ୟ କାହା ଉପାତ, ରାଜନୀତି ଉପାତ,
से फटेई दब साक्षात प्रशासन रजतजयन महाभारत विष्णु अर्थदास जे युधिष्ठिर कहते विष्णु कहना अर्थदास समाज पदे चिंता कर गोलाम समाज मुक्ति बोधटा निवेदन जो साहित्यिक मान चिंता आम कहीं लिखुचु कौन लिखुचु कार लिखुचु यही रामचंद्र खबर आम लिखुचु आम निज किए पढ़ू न पढ़ू शतकड़ा 3 जन पढ़े तो लाभ अच्छे 5 जन लाभ अच्छे न लिखले ये तथा कथित बौद्धिक विनाश करी साहित्य को किपरि परिवार कौन आवश्यकता अच्छी साहित्य समाज मनुष्य मनुष्य और समाज नहीं संस्कृत चेतना कहीं लिखी खाली बौद्धिक विनाश को साहित्य खाली जड़े अध्यापक यूनिवर्सिटी कौन अरे समीक्षा तमक लोक समीक्षात्मक आलोचना कर आगे तुम लिख समीक्षात्मक इंग्रेजी बहुत संख्या पुस्तक अच्छी लेख तू बुझी पारे अध्यापक मान चिंताधारा अरे से आलोचना कला विद्यार्थी तो लिख समीक्षा कौन अच्छे ना और समीक्षा ये थ्योरी गुरा लिखित से कथा किसी ना मोर भीतर किसी ना माफिया ये अवस्था साहित्य किंतु गोटे बहुत आशा आशा 25 वर्ष गोटे युवक असहाय भाव गोटे घर भड़ा ये पढ़ा तले खड़े 13 बीए पास कर लेखा से आरंभ कला जनसंख्या एवं आरंभ कला दिलीप कुमार से गल्प लिखला जीवन इच्छा संस्था संपृक्त हो गले डॉक्टर प्रकाश कुमार संपृक्त अति कनिष्ठ भूमिका समान अनेक लोक से गोटे संस्था कले हिसाब से 1200 बही छापी सारे पत्रिका मत जीवित बाहर संख्या बाहर कर 21 साहित्य आम कौन गोटे आलोचना पुस्तक कौन गल्प कौन कवितार कौन प्रबंधर कौन नाटक आलोचना किंतु देखुची आज साहित्यिक मान भूल बुझीगले नटक वैज्ञानिक पद्मश्री पाई पद्मभूषण पाई अमुक पाई गोड़ा चली भितर गोटा पुरस्कार पाई जो मैंने पुरस्कार थली कर इनकम टैक्स आज्ञा टंका विपुल कर पुरस्कार पुरस्कार पाया चली साहित्य बंची साहित्य बंची नारी मात्र स्वाधीनता कथा कहते स्वाधीनता कौन आगे चिंता करूँ अरे यही जोड़ा पश्चिम फेमिनिस्ट कार्य आरंभ कौन एड़े बड़ देश पर किसी नथा सियाड़े सब चला किसी ना यहाँ शून्य शून्य महाराष्ट्र देश आश्चर्य तेणु मोर अंतर श्रद्धा निवेदन करुच्छे पब्लिकेशन जनसुधा एवं श्रद्धा निवेदन करुच्छे मोर अत्यंत स्नेहधन्य प्रकाश श्रद्धा प्रकाश दिलीप प्रति चित्त प्रति चित्त संपुटता चित्त मोर श्रद्धा निवेदन करुच्छे
ଓ ସେହି ଅନୁଷ୍ଠାନ ସହିତ ମଧ୍ୟ ଆତ୍ମିକ ଭାବରେ ସଂପୃକ୍ତ ଡକ୍ଟର ବାବାସାହେବ ପଟ୍ଟନାୟକ, ନଟବର ଶତପଥୀ, ମୁଁ ନିଜେ ମଧ୍ୟ ଏବଂ ତରଣ ବାବୁ ବହୁ ଲୋକ ଅଛନ୍ତି, ଆଉ ଅନେକ ଲୋକ ସେଠି ସଂପୃକ୍ତ। ସାରା ଓଡ଼ିଶାର ଲୋକ ଦେଖେ ଲେଖକମାନେ ଆସନ୍ତି ବହିଟେ ଛାପିବା ପାଇଁ, କି ସମ୍ବଲପୁର, କି ଝାରସୁଗୁଡ଼ା, କି କୋରାପୁଟ, କି ବାଲେଶ୍ୱର ଆସନ୍ତି, ଦେଖୁଛି ଓ ବସନ୍ତି, ଆଲୋଚନା କରନ୍ତି। ସେଠି ଏମିତି ଗୋଟେ ଜାଗାଟେ 5 ଜଣ ଲେଖକରେ ଆଲୋଚନା ଏବଂ ସେଇ ଉତ୍ତରପୁର ଗାଁ, ଐତିହାସିକ ଗାଁ, ଐତିହାସିକ ମାଟି, ଯୋଉଠି ରଘୁନାଥ ଦାସ ପରିର ଲୋକ ହାଇସ୍କୁଲରେ ତିଆରି କରିଥିଲେ, ତ୍ୟାଗୀ ଗୋଟେ ମହାନ ତ୍ୟାଗୀ ମଣିଷଟି, ଏବଂ ଯାହାଙ୍କ ପୁଅ ଏଠି ବସିଛନ୍ତି, ଅଶୋକ ଦାସ ଏଠି ବସିଛନ୍ତି, ମୁଁ ଯାଇଥିଲି ସେଠିକି, ସେଠି ଦେଖିଛି କୋଉ କାଳ ଶିକ୍ଷକ ମାନେ ଥିଲେ, ଆସିକି ବୁଢା, କିଏ 70 ବର୍ଷ, କିଏ 80, କିଏ 85, କିଏ 88, ସମସ୍ତଙ୍କୁ ସମର୍ଥନ ଦିଆଯାଉଛି, ସମସ୍ତେ ଆନନ୍ଦିତ ହଉ ଖୁସି। କିନ୍ତୁ ସବୁଠୁ ଦୁଃଖ କଥା ହେଲା ତରୁଣ ମାନେ ଶ୍ରଦ୍ଧା କରନ୍ତି। କୋଉ ଜାଗାରେ ସେଠି ଯାହା ପ୍ରଣତ କରିବେ, ତରୁଣ ମାନେ ଯୁବକମାନେ ଶିକ୍ଷିତ ଯୁବକ ନଥାନ୍ତି। କାହିଁକି ନା ସେମାନେ ଖୋଜୁଛନ୍ତି ବାସ୍ତବ କଥା, ଭାବୁଛନ୍ତି ଯେ ତପ୍ତ ବୈତରଣୀ ପାରି ହେଇଯିବେ, ରାଜନେତାଙ୍କର ତାଙ୍କ ପଛରେ ପାଉଛନ୍ତି କିଛି ଚାହୁଁଛନ୍ତି, ଯୁବକ ଘରେ ଯାଉଛନ୍ତି, କ'ଣ ପାଉଛନ୍ତି ସେମାନେ ଜାଣିଛନ୍ତି। ତେଣୁ ଭଲ ପାଇବା ଭାଷା ତ ଖେଚୁଡ଼ି ହେଇଯାଉଛି। ମୁଁ ଦେଖୁଛି ଏ ଭାଷାବିତ ନାଟକ କରୁଛନ୍ତି, ବୁଝୁଛନ୍ତି, ଭାଷାବିତ ଜାଣିଛନ୍ତି, କିନ୍ତୁ ଖେଚୁଡ଼ି ହେଇଯାଉଛି। ତେଣୁ ଆମେ ଆମ ଭାଷାକୁ ଭଲ ପାଇବା, ମାଟିକୁ ଭଲ ପାଇବା, ମାଟି ମନସ୍କ ଆମ ସଂସ୍କୃତିକୁ ଭଲ ପାଇବା, ମଣିଷକୁ ଭଲ ପାଇବା, ତା ପରିବେଶକୁ ଭଲ ପାଇବା, ପ୍ରକୃତିକୁ ଭଲ ପାଇବା। ଏ ବିଜ୍ଞାନ ଅଛି ଘନ ଘନ କାହିଁକି ହଉଛି, ଲଘୁଚାପ ଅମୁକ ଭୂମିକମ୍ପ କାହିଁକି ହଉଛି, କାହିଁକି ଦୂଷିତ ହେଇଯାଉଛି ମାଟି, ପାଣି, ପବନ, ଖାଦ୍ୟ ସବୁ ଦୂଷିତ, କାହିଁକି ଦରକାର ପ୍ରତିଦିନ ବଳି ଚାଲୁଛି। এই চিন্তা সাহিত্য চিন্তা করছি না, কোন সাহিত্য চিন্তা করতে মনে হଉନାହିଁ। ସେଇ କାରଣ ଗୁଡାକୁ ବାହାର କରିପାରୁଛନ୍ତି, ଏଥିପାଇଁ କ'ଣ ବିଜ୍ଞାନୀ ଦାୟିତ୍ୱ? ରଜତଜୟନ ବିଜ୍ଞାନୀ ଯେ କ୍ଷମତା ଅଛି, ରଜତଜୟନ ସବୁ ମାରାତ୍ମକ ପଦାର୍ଥ ବାହାର କରୁছিল ନାହିଁ କହନ୍ତି। ଆମେ ବୁଦ୍ଧିଜୀବୀ ଜ୍ଞାନୀ ବିଦ୍ୟାରେ ବୁଦ୍ଧିଆ ଚତୁର, ଆମେ ଚତୁରତା ଭିତରେ ରହିବା ନା ବୁଦ୍ଧିଆଙ୍କ ଭିତରେ ରହିବା, ନାଇଁ ଜ୍ଞାନ ଭିତରେ ରହିବା ନା ହୃଦୟବତା ଭିତରେ ରହିବା। ଚିନ୍ତା କରନ୍ତୁ ଓ ସାହିତ୍ୟକୁ ସେଇ କରନ୍ତୁ, ଓ ସାହିତ୍ୟ ଯଦି ଠିକଣା ବାଟ ଆସିଯିବ ତାହେଲେ ସମାଜ ସୁଧୁରିଯିବ। ଆଶା କରୁଛି ମୁଁ, ଯଦି ସାହିତ୍ୟ ଠିକ ଭାବରେ ଯିବ ଓ ଲୋକଙ୍କ ପାଖକୁ ଯିବ, ଲୋକଙ୍କ ପାଖକୁ ଗଲେ ତ ହବ, সেই দিগରେ ଚିନ୍ତା କରାଯାଉଛି ବୋଲି ମୁଁ ମୋର ଅନ୍ତର ବ୍ୟକ୍ତ କରି ମୁଁ ଏ ଅନୁଷ୍ଠାନକୁ ମୋର ଶ୍ରଦ୍ଧା ନିବେଦନ କରୁଛି। ଏ ପୁଣି 25 ବର୍ଷ ପରେ ଆମେ ନଥିବୁ, ପୁଣି କିଏ କେବେ ଯାଇ କହିପାରିବେ, ଶୁଭ ଜୟନ୍ତୀ ପାଳନ କରନ୍ତୁ, ତାକୁ ଏପରି ଭାବରେ କରନ୍ତୁ ଯାହା ଚାଲିବ, ବ୍ୟକ୍ତି ଚାଲିଯିବ, ଅନୁଷ୍ଠାନ ରହିବ, କିନ୍ତୁ ବ୍ୟକ୍ତିର ବ୍ୟକ୍ତିତ୍ୱ ଯଦି ନିଷ୍ପାପ ଠିକଣା ଥିବ, ଶ୍ରଦ୍ଧା ସହିତ ତାର ଅନୁଷ୍ଠାନ କରୁଛି। ଧନ୍ୟବାଦ।